ଆଜି ଆମେ ଭାରତୀୟ ସମକାଳୀନ ନୃତ୍ୟ କଥା ଆଲୋଚନା କରିବା ଆଉ ଜଣେ ଖାସ୍ କଳାକାରଙ୍କ ବିଷୟରେ ଆସ୍ଥା ଦେବୁ। ଆମ ପାଖରେ ଗୋଟେ ଲେଖା ଅଛି ଆସ୍ଥା ଦେବୁ ନୃତ୍ୟର ଏକୀକରଣ। ତ ଆମେ ଏଇ ତଥ୍ୟକୁ ନେଇ ଟିକେ ଗଭୀରକୁ ଯିବା ଆଉ ବୁଝିବାକୁ ଚେଷ୍ଟା କରିବା ତାଙ୍କ କାମକୁ, ବିଶେଷ କରି ସେ କେମିତି ଅଲଗା ଅଲଗା ନାଚକୁ ମିଶେଇ ଦେଉଥିଲେ। ସବୁଠୁ ବଡ଼ କଥା ହେଉଛି ଆଉ କୌତୂହଳର କଥା ବି ସେ କେମିତି ଭାରତର ଦୁଇଟା ବଡ଼ ଶାସ୍ତ୍ରୀୟ ନାଚ ମାନେ କଥକ ଆଉ କଥକଲି। ହଁ, କଥକ ତ ଜଣାଶୁଣା ତାର ଦ୍ରୁତ ପାଦଚାଳନା ଆଉ କାହାଣୀ କହିବା ଶୈଳୀ ପାଇଁ। ଏକଦମ। ଆଉ କଥକଲି, ସେ ତ ପୁରା ନାଟକୀୟ ମୁଖଭଙ୍ଗୀ ଆଉ ସେ ଭାରି ଭାରି ବେଶଭୂଷା ପାଇଁ ପ୍ରସିଦ୍ଧ। ହଁ, ଠିକ୍। ତ ସେ ଏଇ ଦିଟାକୁ ନେଇ ଆଉ ତା ସାଙ୍ଗରେ ଆହୁରି କେତେ କ'ଣ ଆଧୁନିକ ପାଶ୍ଚାତ୍ୟ ଶୈଳୀ ମିଶେଇକି ଗୋଟେ ପୁରା ନୂଆ ନାଚର ଭାଷା ତିଆରି କଲେ। ସେଇଟା ହିଁ ତାଙ୍କୁ ଏତେ ଖାସ୍ କରିଦେଇଛି। ହଁ, ଆଉ ଏଇ ମିଶ୍ରଣଟା କ'ଣ ଖାଲି ଉପରଠାଉରିଆ ନଥିଲା, ଏମିତି ନୁହେଁ ଯେ ଖାଲି କିଛି ଷ୍ଟେପ୍ସ ମିଶେଇ ଦେଲେ। ଏଇଟା ବହୁତ ଗଭୀର ସ୍ତରରେ ଥିଲା। ମାନେ ସେ କଥକର ସେଇ ସ୍ପିଡ୍ ଆଉ କଥକଲିର ସେ ଏକ୍ସପ୍ରେସନର ଗଭୀରତା, ସେ ସବୁକୁ ନେଲେ ଆଉ ତା ଭିତରେ ଆଧୁନିକ ନାଚର ସରଳତା, କେବେ କେବେ ମାର୍ଶାଲ ଆର୍ଟସର ଶୃଙ୍ଖଳା, ସେ ସବୁକୁ ବି ଯୋଡ଼ିଲେ। ଆଚ୍ଛା। ସେତେବେଳ ପାଇଁ ଏଇଟା ବହୁତ ସାହସର କାମ ଥିଲା ନା, କାରଣ ଶାସ୍ତ୍ରୀୟ ନାଚର ଶୁଦ୍ଧତାକୁ ନେଇ ତ ବହୁତ କଡ଼ା ମନୋଭାବ ଥିଲା ଲୋକଙ୍କର। ହଁ, ସେଇଟା ତ ଅଛି। ଆଉ ଏମିତି ଦୁଇଟା ଏତେ ଅଲଗା ଶାସ୍ତ୍ରୀୟ ପରମ୍ପରାକୁ ଏକାଠି କରିବା, ପୁଣି ତାକୁ ମଡର୍ଣ୍ଣ ଟଚ୍ ଦେବା, ଏଟା ସତରେ ଗୋଟେ କ'ଣ କହନ୍ତି ବୈପ୍ଳବିକ ଚିନ୍ତାଧାରା। ତେବେ ଏ ଯୋଉ ନୂଆ କାମ ସେ କଲେ, ସେତେବେଳର ନାଚ ଦୁନିଆ ତାକୁ କେମିତି ନେଲା? ମାନେ ପରମ୍ପରାକୁ ବଦଳେଇବାକୁ ଗଲେ ତ ସବୁବେଳେ କିଛି ନା କିଛି ବିରୋଧ ହୁଏ। ନିଶ୍ଚୟ ସହଜ ନଥିଲା, ହେଇଥିବ ବିରୋଧ। ଆରମ୍ଭରୁ ଯେଉଁମାନେ ପାରମ୍ପରିକ ଶୁଦ୍ଧତାବାଦୀ ଥିଲେ, ସେମାନେ ତ ନିଶ୍ଚୟ ସମାଲୋଚନା କରିଥିବେ। ହଁ, ହୋଇଥିବ। ଯେଉଁମାନେ ଚାହୁଁଥିଲେ ଶାସ୍ତ୍ରୀୟ ନାଚ ଯେମିତି ଅଛି ସେମିତି ରହୁ, କିନ୍ତୁ ଆସ୍ତାଦ ଦେବୁଙ୍କର ସେ ନିଷ୍ଠା ଥିଲା ଆଉ ତାଙ୍କ କଳାରେ ଯୋଉ ମୌଳିକତା ଥିଲା, ସେଇଟା ଧୀରେ ଧୀରେ ଲୋକଙ୍କୁ ବାନ୍ଧି ରଖିଲା ଆଉ ସ୍ୱୀକୃତି ବି ପାଇଲା। ତାଙ୍କ ନାଚ ଦେଖିବାକୁ କେବଳ ସୁନ୍ଦର ନଥିଲା, ସେଥିରେ ଗୋଟେ ଦାର୍ଶନିକ ଗଭୀରତା ବି ରହୁଥିଲା। ସେ ନିଜ ଶରୀରକୁ ଗୋଟେ ମାଧ୍ୟମ ଭଳି ବ୍ୟବହାର କରୁଥିଲେ, ଭିତରର ଭାବନାକୁ ଦେଖେଇବା ପାଇଁ। ଆଉ ସେଟା ଭାଷା, ସଂସ୍କୃତି ସବୁ ସୀମା ଟପି ଯାଉଥିଲା। ଆଉ ଏହି ସ୍ୱୀକୃତି କେବଳ ଯେ କଳା ସମାଲୋଚକମାନେ ଦେଲେ ତା ନୁହେଁ, ସରକାରୀ ସ୍ତରରେ ବି ମିଳିଲା। ଆମ ତଥ୍ୟରେ ଅଛି ପରା 1996ରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ହଁ, ଆଉ ତାପରେ 2007ରେ ପଦ୍ମଶ୍ରୀ। ଏଗୁଡ଼ାକ ତ କମ୍ ବଡ଼ କଥା ନୁହେଁ। ଏଇଟା ଗୋଟେ ପ୍ରକାରର ମୋହର ନା, ଯେ ତାଙ୍କ କାମଟା ଠିକ୍ ଦିଗରେ ଯାଉଛି। ଏକଦମ ଠିକ୍ କହିଲେ। ଏ ପୁରସ୍କାରଗୁଡାକ ଗୋଟେ ପ୍ରମାଣ ଯେ ଭାରତର କଳା ପରମ୍ପରା କେତେ ଜୀବନ୍ତା, କେତେ ବଦଳି ପାରେ। ଆସ୍ତାଦ ଦେବୁ ଦେଖେଇଦେଲେ ଯେ ପରମ୍ପରାକୁ ସମ୍ମାନ ଦେଇକି ବି ନୂଆ କଥା କରିହବ। ସେ ଗୋଟେ ସେତୁ ଭଳି କାମ କଲେ ଭାରତୀୟ ଶାସ୍ତ୍ରୀୟ ନାଚ ଆଉ ଦୁନିଆର ସମକାଳୀନ ନାଚ ଭିତରେ। ଆଉ ତାଙ୍କ କାମ ନିଶ୍ଚିତ ଭାବରେ ଭାରତରେ ସମକାଳୀନ ନୃତ୍ୟର ବିକାଶ ପାଇଁ ଗୋଟେ ନୂଆ ବାଟ ଖୋଲିଦେଲା। ତାହେଲେ ଯଦି ଆମେ ସଂକ୍ଷେପରେ ଦେଖିବା, ଆସ୍ତାଦ ଦେବୁ ଖାଲି ଜଣେ ନାଚୱାଳା ନଥିଲେ। ନା, ସେ ଜଣେ ଦୂରଦୃଷ୍ଟା ଥିଲେ, ଯିଏ ଅଲଗା ଅଲଗା କଳା ପରମ୍ପରାକୁ ଏକାଠି ଆଣିବାର ସାହସ ଆଉ କ୍ଷମତା ରଖିଥିଲେ। ତାଙ୍କର ଏଇ ଯୋଉ ଏକୀକରଣର ଚେଷ୍ଟା, ଏଟା ଭାରତୀୟ ନାଚକୁ ଗୋଟେ ନୂଆ ପରିଚୟ ଦେଲା। ନିଶ୍ଚିତ ଭାବରେ। ଆଉ ତାଙ୍କ ଅବଦାନ କ'ଣ ଖାଲି ନୂଆ ଶୈଳୀ ତିଆରି କରିବାରେ ରହିଗଲା? ନା, ସେ ଅନ୍ୟ କଳାକାରମାନଙ୍କୁ ବି ପ୍ରେରଣା ଦେଲେ ନିଜ ପରମ୍ପରାକୁ ନୂଆ ଆଖିରେ ଦେଖିବାକୁ ଆଉ ନୂଆ ନୂଆ ପରୀକ୍ଷା ନିରୀକ୍ଷା କରିବାକୁ। ଏଇଟା ହିଁ ତାଙ୍କର ସବୁଠୁ ବଡ଼ ଦାନ ବୋଲି ମୁଁ ଭାବୁଛି। ହଁ, ଆପଣ ଠିକ୍ କହିଲେ। ଆମ ଆଲୋଚନା ତ ଏଠି ପ୍ରାୟ ସରି ଆସିଲାଣି, କିନ୍ତୁ ଶେଷରେ ଗୋଟିଏ କଥା ମନକୁ ଆସୁଛି ଯାହା ବିଷୟରେ ଆମେ ଭାବିପାରିବା। କୁହନ୍ତୁ। ଏଇ ଯୋଉ ଆସ୍ତା ଦେବୁଙ୍କ ଭଳି କଳାକାରମାନେ ନାଚର ଶୈଳୀକୁ ଏମିତି ମିଶିଲେ, ଏହାର ଲମ୍ବା ସମୟ ପାଇଁ କ'ଣ ପ୍ରଭାବ ପଡ଼ିପାରେ? ମାନେ ଭାରତୀୟ ଶାସ୍ତ୍ରୀୟ ଆଉ ସମକାଳୀନ ନାଚର ଭବିଷ୍ୟତ ଉପରେ ଏଇ ଯୋଉ ପରମ୍ପରା ଓ ଆଧୁନିକତାର ମିଳନ ହେଉଛି, ଏଇଟା ଆଗକୁ କୋଉ ନୂଆ ରୂପ ନେଇପାରେ? ହଁ, ଏଇଟା ବହୁତ ଭଲ ପ୍ରଶ୍ନ। ଏଇ ବିଷୟରେ ନିଶ୍ଚୟ ଭାବିବା ଦରକାର।